କାହିଁକି କେଜାଣି ତୋରି ସାଥିରେ ହଉଥିଲା ମୋର ଦେଖା, କାହିଁକି କେଜାଣି ତୋରି ସାଥିରେ ହଉଥିଲା ମୋର ଦେଖା। ଭଲ ମୁଁ ନ ପାଇ ଏଇ ଦୁନିଆରେ ଭଲ ଥିଲି ଥିଲି ଏକା। ଫୁଲ ଭାବି ମୁଁ ଯେ ପଥର ଦେହରେ ହେଇଗଲି ଆଜି ଧକା, ଫୁଲ ଭାବି ମୁଁ ଯେ ପଥର ଦେହରେ ହେଇଗଲି ଆଜି ଧକା। ଆଉ ଥରେ ତତେ ବିଶ୍ୱାସ କଲି ମୁଁ, ତୁ ଆଉ ଥରେ ଦେଲୁ ଧକା, ତୁ ଆଉ ଥରେ ଦେଲୁ ଧକା।